ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁଗଣ। ଆଜି ଗୋଟେ ବିଷୟରେ ମୁଁ କଥା ହେବି, ରାଜନୀତିକ ବିଷୟ। କଂଗ୍ରେସର ବର୍ତ୍ତମାନର ସଭାପତି, ଓଡ଼ିଶାର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ ଏହା ପୂର୍ବରୁ ମଧ୍ୟ ସାମ୍ବାଦିକମାନଙ୍କୁ ଗୋଲାମ ବୋଲି କହିଥିଲେ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବାଇଟ୍ ଦେଲାବେଳେ। ତାପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଥିବେ, କେନ୍ଦ୍ରମନ୍ତ୍ରୀ ଥିଲେ ଆମର କ'ଣ ଶ୍ରୀକାନ୍ତ ଜେନା, କଂଗ୍ରେସର, ସିଏ ମଧ୍ୟ କଂଗ୍ରେସର ସଭ୍ୟ। ସେ ମଧ୍ୟ ଗତକାଲି ଗୋଟେ ବାଇଟ୍ ଦେଲାବେଳେ ସେ କହିଛନ୍ତି ଯେ ଓଡ଼ିଶାର ସାମ୍ବାଦିକମାନଙ୍କୁ ରିକ୍ସାବାଲାମାନଙ୍କ ଠାରୁ ଇନକମ୍ କମ୍, ତାଙ୍କର ଆୟ କମ୍। ଏ ବିଷୟ ନେଇକି ସେ କହିଛନ୍ତି। ମୋର ଏଠାରେ କହିବାର କଥା ହେଲା, ସାମ୍ବାଦିକତା ଆଉ ସାମ୍ବାଦିକ ହେବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ ଆଉ ସମସ୍ତେ ଏ ବୃତ୍ତିକୁ ଆପଣେଇ ମଧ୍ୟ ପାରିବେ ନାହିଁ। ଯେହେତୁ ମୁଁ ମଧ୍ୟ ଏଇ ସାମ୍ବାଦିକତା ସହିତ ଜଡ଼ିତ ଅଛି, ତେଣୁ ମୋତେ ବାଧିଲା ଏ କଥାଟି। କ'ଣ ପାଇଁ ବାଧିଲା? ତମେ ଯେଉଁ ଡାକିଥିଲ ଯେଉଁ ପ୍ରେସ୍ ମିଟ୍ଟି, ସେଇଟା ତ ସାମ୍ବାଦିକଙ୍କର ଆୟବ୍ୟୟ ନେଇକି ନଥିଲା। ସେଇଟା ଥିଲା ଟାଟା ପାୱାର, ତାପରେ ଟାଟା ପାୱାରର ଯେଉଁ ସ୍ମାର୍ଟ ମିଟର ଲାଗିବ, ତା ବିଷୟ ନେଇକି ସାମ୍ବାଦିକଙ୍କୁ ତୁମ ଗୋଟେ ବାଇଟ୍ ଦେବ ବା ମତାମତ, ନିଜ ଦଳର ମତାମତ ଦେବ, ନିଜର ମତାମତ ଦେବ। ଏଇଟା ଥିଲା ତା'ର ଟପିକ୍ ବା ତା'ର ବିଷୟ। କିନ୍ତୁ ତମେ ସେଠି ଡାକିଲ ସାମ୍ବାଦିକଙ୍କୁ, ଡାକିଲା ପରେ ସେଠି କହିବ ଓଡ଼ିଶା ସାମ୍ବାଦିକଙ୍କର ଆୟ ଦିଲ୍ଲୀର ରିକ୍ସାବାଲା ଠାରୁ କମ୍। ଯଦି ବା ଏହା ଟଙ୍ଗ ସ୍ଲିପ୍ ବା ଜିଭରୁ ଖସି ଯାଇଥାଇପାରେ ଆମେ ଭାବିବା, ତାହେଲେ ଥରେ ହେବ ଏଇ ଭୁଲଟା। କିନ୍ତୁ ଆପଣ ତ ସେଇଟା ଦୁଇଥର କହିଛନ୍ତି। ଆପଣ ତା ପୂର୍ବରୁ ମଧ୍ୟ ପିସିସି ସଭାପତି କହିଛନ୍ତି, ଆପଣମାନେ ଗୋଟେ ଗୋଲାମ, ଆପଣ ଗୋଲାମଗିରି କରନ୍ତି, କୌଣସି ପ୍ରଶ୍ନ ପଚାରନ୍ତି ନାହିଁ, ଏଭଳିଆ। ତ ଏଇ ଯେଉଁ ବକ୍ତବ୍ୟଟା ଜଣାପଡ଼ୁଛି, ତୁମେ ସାମ୍ବାଦିକଙ୍କୁ ଡାକୁଛ କାହିଁକି? ଡାକିଲା ପରେ ତାଙ୍କରି ସାମ୍ନାରେ ତାଙ୍କୁ ବେଇଜତ କରୁଛ କାହିଁକି? ତ କଥା ଏହା ଛୋଟ ନୁହଁ। କଂଗ୍ରେସ ଆଜି ବିରୋଧୀ ଦଳରେ ଅଛି। ଯଦି ସମ୍ପୂର୍ଣ୍ଣ ସାମ୍ବାଦିକ ସମାଜ ତାଙ୍କୁ ବହିଷ୍କାର କରନ୍ତି ବା ବୟକଟ୍ କରନ୍ତି, ତ କଂଗ୍ରେସ କୌଣସି କାମ କରିପାରିବ ନାହିଁ ଓଡ଼ିଶାରେ, ଏହା ନିଶ୍ଚିନ୍ତ। ତେଣୁ ଆପଣ କାହିଁକି ଏଭଳିଆ ବକ୍ତବ୍ୟ ଦିଅନ୍ତି? ଆପଣଙ୍କୁ କ'ଣ ବାଧୁନାହିଁ ଏ କଥାଟା? କାହାର ଇନକମ୍ କେତେ ହେବ, କ'ଣ ହେବ, ତାର ପରିସ୍ଥିତି, ତାର କାର୍ଯ୍ୟଦକ୍ଷତା, ତାର କାର୍ଯ୍ୟଶୈଳୀ ଉପରେ ନିର୍ଭର କରେ। ତା ଅର୍ଥ ଆପଣ ତାଙ୍କୁ ଡାକିବେ, ଡାକିକି ସେଇ କଥା କହିବେ? ଆପଣଙ୍କର ତ ବିଷୟ ନଥିଲା ତାହା। ଆପଣ ବିଷୟ ଭାବରେ ଆପଣ କହିଥାନ୍ତେ, କହିଲା ପରେ ଆପଣ ଯାହା ବି କରିଥାନ୍ତେ। କିନ୍ତୁ ଏସବୁ ଠିକ୍ ନୁହଁ ଆଜ୍ଞା। କଂଗ୍ରେସର ଆଜିର ଅବସ୍ଥା ଓଡ଼ିଶାରେ ଯାହା, ଯଦି ଏଥିରେ ସାମ୍ବାଦିକମାନଙ୍କର ଯଦି ହାତ ଛାଡ଼ିବେ, ଆପଣ ଏଇଭଳିଆ ଅୟୁଷା ମନୋଭାବ ପୋଷଣ କରିବେ, ତ କଂଗ୍ରେସର ଆଗାମୀ ଦିନରେ ଓଡ଼ିଶାର ଅବସ୍ଥିତି ସ୍ଥିତି କ'ଣ ହେବ, ତାହା ଆପଣ ନିଜେ ଜାଣିବେ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି ଆପଣ। ଆପଣ ସାମ୍ବାଦିକ କ'ଣ ଆପଣଙ୍କ ଦଳର ସଭ୍ୟ ନା? ସେଇ ଯେଉଁ ସାମ୍ବାଦିକ ସେଠି ଯେଉଁ ବସିଥିଲେ, ସେମାନେ କ'ଣ ବିରୋଧୀ ଦଳର ସଭ୍ୟ ନା ବିଜେପିର ସଭ୍ୟ ନା ଟାଟା ପାୱାରର କର୍ମଚାରୀ ଥିଲେ ସେମାନେ? ଆପଣ ତାଙ୍କୁ ଏଭଳି ତାତ୍ସଲ୍ୟ କାହିଁକି କରିବେ? ତାତ୍ସଲ୍ୟ ଜଣକୁ କରିବେ କାହିଁକି ଆପଣ? ଆପଣଙ୍କୁ ଏ ଅଧିକାର ଦେଲା କିଏ? ଡାକିବେ, ଡାକିକି ସେଠି ବସେଇକି ନେଇକି ତାଙ୍କୁ ତାତ୍ସଲ୍ୟ କରିବେ, ପୁଣି ଦିଲ୍ଲୀର ରିକ୍ସାବାଲାମାନଙ୍କ ସହିତ। ଯଦି ଆପଣଙ୍କୁ ଦିଲ୍ଲୀର ରିକ୍ସାବାଲା ଏତେ ଭଲ ଲାଗୁଛି, ଆପଣ ଦିଲ୍ଲୀର ସାମ୍ବାଦିକଙ୍କୁ ଡାକିକି ପ୍ରେସ୍ ମିଟ୍ କରନ୍ତୁ ଆପଣ। ଶ୍ରୀକାନ୍ତ ଆଜ୍ଞା, ଆପଣଙ୍କ ପ୍ରତି ଆମର ଗୋଟେ ଭଲ ପାଇବା ରହିଛି। ଓଡ଼ିଶାର ଜଣେ ବରିଷ୍ଠ ନେତା ଆପଣ। ଅନେକ ସମୟରେ ଓଡ଼ିଶାର ବିଭିନ୍ନ ବିଷୟକୁ ନେଇକି, ବିଭିନ୍ନ ପ୍ରସଙ୍ଗ ଉପରେ ଆପଣ ଚିଠି ଲେଖନ୍ତି, କେନ୍ଦ୍ରକୁ ଜଣାନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତି। ଆପଣଙ୍କର ସେଇ ଯେଉଁ ଚିଠିଟା କେବଳ ସେଇ ସାମ୍ବାଦିକମାନେ ହିଁ ବାହାର କରନ୍ତି ଆଜ୍ଞା, ଖବରକାଗଜରେ କିମ୍ବା ଖବରରେ। ଅନ୍ୟ କେହି ଆପଣଙ୍କୁ ଆସିକି ବାହାର କରନ୍ତି ନାହିଁ। ଆପଣଙ୍କ ଦଳର କର୍ମୀ ଯାଇକି ସେଠି ବାହାର କରନ୍ତି ନାହିଁ ଆପଣଙ୍କ ବିଷୟରେ। ତେଣୁ ଆପଣଙ୍କ ଠାରୁ ଏଭଳିଆ ମତାମତ, ସାମ୍ବାଦିକଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଠିକ୍ ନୁହଁ। ଆପଣ ଡାକିଥିଲେ, ଆପଣ ସେଇ ବିଷୟରେ କହିଲେ, ସେଇଟା ଠିକ୍। ସବୁ ସାମ୍ବାଦିକ ଆଉ ମୋ ମତରେ ସବୁ ସାମ୍ବାଦିକ ବି ଏକ ହେବେ କିମ୍ବା ସବୁ ରାଜନେତା ଏକ ହେବେ, ଏଇଟା ବି ମୋର ଚିନ୍ତାଧାରା ନୁହଁ। ମୋର କହିବା, ମୋର ପଏଣ୍ଟ ଅଫ୍ ଭ୍ୟୁ ବା ମୋର କଥା ହେଉଛି, ରାଜନେତାମାନଙ୍କର ସାମ୍ବାଦିକଙ୍କ ପ୍ରତି ଅୟୁଷା ମନୋଭାବ କାହିଁକି ରହିଛି? ପ୍ରାୟ ଅନେକ ଦଳରେ ମଧ୍ୟ ଏଭଳିଆ ରାଜନେତା ଥିବେ, କେବଳ ଆପଣ ନୁହନ୍ତି। ଏଟା ଠିକ୍ ନୁହଁ ଆଜ୍ଞା। ଯିଏ ଯାହା କାମ କରୁଛି, ସେ ତା ବାଟରେ କରୁଛି। ଆଉ କାହାର ଆୟ ବ୍ୟୟ ତା ଉପରେ ନିର୍ଭର କରୁଛି, ତାର କର୍ମ ଉପରେ ନିର୍ଭର କରୁଛି, ଆପଣଙ୍କ କହିବା ଉପରେ ନିର୍ଭର କରୁନାହିଁ। କିମ୍ବା ଅନ୍ୟ ଜଣଙ୍କର ଅପାରଗତା ଉପରେ ମଧ୍ୟ ନିର୍ଭର କରୁନାହିଁ। ତେଣୁ ଆପଣ କାହାକୁ କାହା ସହିତ ତୁଳନା କରିବେ, ଏହା ଠିକ୍ ନୁହେଁ। ଯଦି ଆପଣ ଆମର ଭଲ ପାଇବା ଆପଣଙ୍କ ପ୍ରତି ଅଛି ଜଣେ ବରିଷ୍ଠ ନେତା ଭାବରେ, ଆପଣଙ୍କୁ ଯଦି ଟିକିଏ ବି ମନ ଦୁଃଖ ଥାଏ, ତାହେଲେ ଆପଣ ହୁଏତ ଛୋଟ କ୍ଷମା ପ୍ରାର୍ଥନାଟେ କରିପାରନ୍ତି ସାମ୍ବାଦିକମାନଙ୍କୁ। ଏତିକି କହି ମୁଁ ମୋର ଆଶା କରୁଛି ଆପଣଙ୍କ ଠାରେ ଯେ ଆପଣ ଜିଭ ବା କଥା ଖସି ଯାଇଥାଇପାରେ ମୋ ପାଟିରୁ ବୋଲି ଭାବିକି ଯଦି ଆପଣ ସାମ୍ବାଦିକମାନଙ୍କୁ କିଛିଟା କ୍ଷମା ପ୍ରାର୍ଥନା କରିଦିଅନ୍ତେ, ଆପଣ ବି ଛୋଟ ହେଇଯିବେ ନାହିଁ ନା ସେ ସାମ୍ବାଦିକ ବି ବଡ଼ ହେଇଯିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।